ଖଣ୍ଡଗିରି ଯାତ୍ରା ମହାସମର ମୋ ସାମ୍ନାରେ ଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଯୋଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର। ନନା କେମିତି ଅଛନ୍ତି? ଭଲ ଅଛି। ଭଲ ଅଛନ୍ତି। ସମସ୍ତ ଯାତ୍ରା ଅନୁଷ୍ଠାନ ପୂର୍ବରୁ ସମ୍ରାଟ ସେହେନ୍ସା ଏମିତି ସବୁ ପଦବୀ ଲାଗିଥିଲା ବେଳେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପୂର୍ବରୁ କଳାର ମୟୂର ସିଂହାସନ, ଆର ଆକ୍ଚୁଆଲି ମାନେ ଆର ପ୍ରକୃତର ଅର୍ଥଟା କ'ଣ? ପଦବୀ ଆମେ ଲଗେଇନୁ, ପଦବୀ ଦର୍ଶକ ଦେଇଛନ୍ତି। କଳାର ମୟୂର ସିଂହାସନ ପ୍ରକାର ନାଟକ, ଡ୍ୟାନ୍ସ, ରେକର୍ଡ଼, ମେଲୋଡ଼ି, ଭଲମନ୍ଦ ଏଇଟା ବିଶ୍ୱ ଦରବାର ପ୍ରଥମରୁ ମେଣ୍ଟେନ୍ କରିଛି, ତେଣୁ ଏଇଟା ଦର୍ଶକ କଳାର ମୟୂର ସିଂହାସନ। ଆପଣ ହେଉଛନ୍ତି ଖଣ୍ଡଗିରି କୁମ୍ଭମେଳାର ଯାତ୍ରା ମହାସମରର ଓପନିଂ ବ୍ୟାଟ୍ସମ୍ୟାନ, ପ୍ରଥମେ ଆସିକି ଆପଣଙ୍କ ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିଛି, କେମିତି ଚାଲିଛି ଆଉ କେତେ ଆଶାବାଦୀ ଅଛନ୍ତି ଆପଣ ଖଣ୍ଡଗିରି କୁମ୍ଭମେଳାକୁ ନେଇ? ଏଇଟା ତ ଏବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର 2022-23 ବର୍ଷ ପ୍ରସ୍ତୁତି ନାଟକ, 3 ନାଟକ ମୁଁ କରିଛି, କିନ୍ତୁ ଓଡ଼ିଶା ଯାତ୍ରା ଜଗତକୁ ଚ୍ୟାଲେଞ୍ଜ ଦେଇକି ଚାଲିଛି। ଆଜି 7 ମାସ ହେଲା ଆମେ ଯାତ୍ରା କରି ଆସିଲୁଣି, ଏଇସବୁ ନାଟକ ହବା ଦିନଠାରୁ ଆଜି ମଧ୍ୟ ସେଇ ଚ୍ୟାଲେଞ୍ଜ ଅଛି। ଦେଖନ୍ତୁ ଖଣ୍ଡଗିରି ମାନେ ପ୍ରଥମେ ଆଜି 2023 ଯେଉଁ କୁମ୍ଭମେଳା ଦୀର୍ଘ 2 ବର୍ଷ 2.5 ବର୍ଷ ଧରିକି କୋଭିଡ଼ କରୋନା କଟକଣା ପାଇଁ ଯେଉଁ ବନ୍ଦ ଥିଲା, ସିଏ ସୁସ୍ଥ ହେଲା ପରେ, ଓଡ଼ିଶାର ମହାମାରୀ ସୁସ୍ଥ ହେଲା ପରେ ହଟିଯିବା ପରେ ଆପଣଙ୍କର ଭୁବନେଶ୍ୱର ପ୍ରଶାସନକୁ ଧନ୍ୟବାଦ ଦେବି, ଯେ ଯାହାକି କଳା ଏବଂ ସଂସ୍କୃତି ଆର ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ କଳାକାରଙ୍କ ପରିବାର ସ୍ୱସ୍ଥ ଫୁଟାଇବା ପାଇଁ ଏବଂ ଯାତ୍ରା ପ୍ରଯୋଜକମାନଙ୍କୁ ସହଯୋଗ କରିଥିବାରୁ ବହୁତ ବହୁତ ଆନନ୍ଦିତ ଏବଂ ଧନ୍ୟବାଦ। ଯାତ୍ରା ଶ୍ରୀ ବିଶ୍ୱ ଦରବାର କୁହନ୍ତୁ, ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆପଣଙ୍କର ଯେଉଁ ଜୁଲାଇ 26 ଯାତ୍ରା ଆରମ୍ଭ କରିଥିଲା, ଏତେ ବଡ଼ ବନ୍ୟା ବାତ୍ୟା ବର୍ଷା ଭିତରେ ବି ଗୋଟିଏ ଦିନ ଯାତ୍ରା ବନ୍ଦ ହୋଇନାହିଁ, ଇଏ ଏମିତି ଜୟଯାତ୍ରା ଆପଣଙ୍କର ପ୍ରକୃତ ରହସ୍ୟ କ'ଣ? ଆପଣଙ୍କ ଏମିତି ମାନେ କୌଣସି ଦିନ ଅଲଗା ଯାତ୍ରା ଅନୁଷ୍ଠାନ ଯାତ୍ରା ବନ୍ଦ ହୋଇଛି, କିନ୍ତୁ ବିଶ୍ୱ ଦରବାର କେବଳ ଆପଣଙ୍କର ଶୀତକାଳୀନ 6 ଦିନ ଛୁଟି ଛାଡ଼ିଦେଲା ବ୍ୟତୀତ ଆପଣ ଯେଉଁ ଜୟଯାତ୍ରା ଆରମ୍ଭ କରିଥିଲେ କୁରୁଡ଼ା ଯାତ୍ରା ମଞ୍ଚରୁ, ମାନେ ଆପଣଙ୍କର ଜୁଲାଇ 26 ତାରିଖରୁ ତା ବର୍ତ୍ତମାନ ସୁଦ୍ଧା ଆପଣ ବଜାୟ ରଖିଛନ୍ତି, କୌଣସି ଗୋଟେ ଦିନ ଯାତ୍ରା ବନ୍ଦ ହୋଇନି, ତା ରାଜ କ'ଣ? ରାଜ କିଛି ନାହିଁ, ଏଇଟା ଯାତ୍ରା ବିଶ୍ୱ ଦରବାର ଏଇଟା ଆଜିକାର କଥା ନୁହେଁ, ଏଇଟା ଆରମ୍ଭ ଦିନରୁ ଯାତ୍ରା ବିଶ୍ୱ ଦରବାର ଯାତ୍ରା ଯେତେ ପ୍ରୋବ୍ଲେମ୍ ଆସିଲେ ବନ୍ଦ ହୁଏ। ପ୍ରଯୋଜକ ହିସାବରେ ମ୍ୟାନେଜମେଣ୍ଟଟା ମୋ ନିଜ ହାତରେ, 1 ମ୍ୟାନ୍ ଆର୍ମି, ଗୋଟେ ପାର୍ଟି ଆମେ ଓଡ଼ିଶା ମାର୍କେଟରେ 1 କ୍ଲାସ୍ ଅନୁଷ୍ଠାନ ଚଲେଇଛୁ, ଆମେ ଲୋକଙ୍କର ବିଫୋର୍ ଟାଇମ୍ରୁ ଆମେ କଲ୍ ବୁକ୍ କରୁଛୁ, ତାଙ୍କର ଡେଟ୍କୁ ଅକ୍ଷୁର୍ଣ୍ଣ ରଖିବା ବଜାୟ ରଖିବା ପାଇଁ, ଏବଂ ବିଶ୍ୱ ଦରବାର ସବୁବେଳେ ଯତ୍ନବାନ ଅଛି ପ୍ରତ୍ୟେକ ବିଭାଗ ଉପରେ, ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ଲେବର କଳାକାର ଯାତ୍ରାପଟର ଆବଶ୍ୟକତା ବିଭାଗକୁ ସବୁବେଳେ ଆମେ ଯତ୍ନ ନେଇଛୁ ଏବଂ ଯତ୍ନବାନ ରଖିଛୁ, ଏବଂ ବିଫୋର୍ ଆମର ସବୁବେଳେ ପ୍ରିପେୟାର୍ ଥାଏ ଯେ ଆମର ଲୋକମାନଙ୍କ ପାଖରେ ଆମେ ଯେଉଁ କମିଟମେଣ୍ଟ ଯେଉଁଟା କରିଛି ତାକୁ ଅକ୍ଷୁର୍ଣ୍ଣ ରଖିବା ପାଇଁ ଏଇଟା ସବୁବେଳେ ମୋର ପ୍ରୟାସ ଥାଏ। ସେଥିପାଇଁ ଯାତ୍ରା ବିଶ୍ୱ ଦରବାର କୌଣସି ପ୍ରୋବ୍ଲେମ୍ ଘଟେ ନାହିଁ ଏବଂ ଯାତ୍ରା ମିସ୍ ହୁଏ ନାହିଁ। ଆପଣଙ୍କର ଆପଣ ହେଉଛନ୍ତି ଖଣ୍ଡଗିରି ଯାତ୍ରା ମହାସମର ଓପନିଂ ବ୍ୟାଟ୍ସମ୍ୟାନ, ମୃତ୍ୟୁ ପରେ ମଣିଷ ନାଟକ ଏକାଧିକ୍ରମେ ଆଜି 4 ରାତି ଧରି ମଞ୍ଚସ୍ଥ ହୋଇସାରିଲାଣି, ଦର୍ଶକମାନଙ୍କର ଯେମିତି ଡିମାଣ୍ଡ ଥିବା ଯୋଗୁଁ ଆପଣ ଏ ନାଟକଟିକୁ ମଞ୍ଚସ୍ଥ କରୁଛନ୍ତି, କେତେ କେତେ ଆଶାବାଦୀ ଅଛନ୍ତି ଏ ନାଟକ ପାଇଁ ଆପଣ, ନା ଏଇ ଚଳିତ ଯାତ୍ରା ବର୍ଷ ପାଇଁ? ବହୁତ ଆଶା ଅଛି, ଆପଣଙ୍କର ଆଶା ଅଛି ବୋଲି ଆପଣଙ୍କର ଦେଖନ୍ତୁ ମୃତ୍ୟୁ ପରେ ମଣିଷ ଇଏ ଗୋଟେ ନିଆରା ସ୍ଟୋରି, ଯାତ୍ରା ଦର୍ଶକମାନଙ୍କୁ ଯାହା ଆବଶ୍ୟକତା ଥାଏ, ଯାତ୍ରାର ବିଭିନ୍ନ ପ୍ରକାର ଦର୍ଶକ ଆସିଥାନ୍ତି, କିଛି ଦର୍ଶକ ଯୁବପିଢ଼ିମାନେ ଆସିଥାନ୍ତି ଆପଣ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଉପଭୋଗ କରିବା ପାଇଁ, କିଛି ଦର୍ଶକ ଆସିଥାନ୍ତି ସୁଧି ଦର୍ଶକ ଯେଉଁମାନେ ଯାତ୍ରାର ଯାତ୍ରାକୁ ଦେଖିବା ପାଇଁ ତା'ର କ'ଣ ଷ୍ଟୋରି ଅଛି। ଆକ୍ଚୁଆଲି ଯାତ୍ରା ବିଶ୍ୱ ଦରବାର ଏଭଳି ଏକ ଷ୍ଟୋରି କରିଛି, ବିଗତ ଦିନରେ ତା'ର ନଜର ରହିଛି, ପ୍ରମାଣ ରହିଛି, ଗୁପ୍ତ ସମ୍ପର୍କ ଅଙ୍ଗନବାଡ଼ି ଦିଦି, ସୋନାଗାଛି ଝିଅ ସୋନାଲି, ବେଶିଆ ପାଳୁଛି ସାବିତ୍ରୀ ବ୍ରତ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଏ ବର୍ଷ ପୁଣି ମୃତ୍ୟୁ ପରେ ମଣିଷ ଆମେ 3 ଖଣ୍ଡି ନାଟକ କରୁଛୁ, ବହୁତ ସୁନ୍ଦର ନାଟକ ସବୁଗୁଡ଼ା ହେଇଛି, ତା ଭିତରୁ ଭିନ୍ନ ତମ ମୃତ୍ୟୁତମ ମଣିଷ ଇଏ ବହୁତ ସୁନ୍ଦର ଗୋଟେ ପାରିବାରିକ ଷ୍ଟୋରି, ସମାଜକୁ କିଛି ଦିଗ୍ଦର୍ଶନ ଦେଲା ଭଳି, ଶିକ୍ଷା ଦେଲା ଭଳି ସେଇଭଳି ଷ୍ଟୋରି ପ୍ରସ୍ତୁତ କରିଥାଏ, ଏବଂ ପ୍ରତ୍ୟେକ ନାଟକ ନାମକରଣଠୁ ଆରମ୍ଭ କରି ଗପ ପର୍ଯ୍ୟନ୍ତ ବହୁ ବିଫୋର୍ ଟାଇମ୍ ଦାମୀ ଦାମୀ ରାଇଟର୍ ଏବଂ ଦାମୀ ଦାମୀ ଡିରେକ୍ଟରଙ୍କୁ ନେଇକି ବିଶ୍ୱ ଦରବାର ମଞ୍ଚସ୍ଥ ନାଟକ କରିଥାଏ, ଏବଂ ସେମାନଙ୍କ ସହିତ
ବହୁ ଆଗରୁ ସମ୍ପର୍କ ସ୍ଥାପନ ରଖିଥାଏ ନାଟକ ବାବଦରେ। ତେଣୁ ଆମର ସେଇ ହିସାବରେ ଆମର ମୃତ୍ୟୁ ପରେ ମଣିଷ ନିଶ୍ଚିତ ଭାବରେ ଖଣ୍ଡଗିରି ମେଳା ଚାଲିବ ଦ୍ୱିତୀୟ ପର୍ଯ୍ୟାୟରେ। ସେଥିମଧ୍ୟରୁ ନିଶ୍ଚିତ ମୃତ୍ୟୁ ପରେ ମଣିଷ ସେ ନାଟକ ନିଆରା ରହିବ ଏବଂ ଦର୍ଶକ ଭଲ ପାଉଛନ୍ତି, ତାଙ୍କର ବହୁ ଆଶୀର୍ବାଦ ବିଶ୍ୱ ଦରବାର। ଦେଖନ୍ତୁ ଏଠି ଅଳ୍ପ ଦିନର ପାର୍ଟି, କିନ୍ତୁ ଖଣ୍ଡଗିରି ଆମେ ପାଞ୍ଚ ଥର ନାଟକ ପରିବେଷଣ କରିଛୁ। ବିଶ୍ୱ ଖଣ୍ଡଗିରିବାସୀ ଇଏ କୁମ୍ଭ ମେଳାରେ ବିଶ୍ୱ ଦରବାରକୁ ଦର୍ଶକମାନେ ଆଶୀର୍ବାଦ ଦେଇସାରିଲେଣି, ଆଉ ଇଏ ଚାଲିଛି ଚାଲିବ। ଆଉ ନାଟକ ଦେଖନ୍ତୁ, ନାଟକ ବିଶ୍ୱ ଦରବାରର ଲକ୍ଷ୍ୟ ହେଲା ଯାତ୍ରା ମାଧ୍ୟମରୁ ଭଲ ଗପ ପ୍ରସ୍ତୁତି କରିଥାଏ, ବିଷୟ ପ୍ରସ୍ତୁତି କରିଥାଏ, ଯେଉଁଟାକି ଲୋକ ଆଜିର ଯୁଗ ଉପଯୋଗୀ, ଯେମାନେ ଦର୍ଶକଙ୍କୁ ଯାହା ମନୋରଞ୍ଜନ କରିବାକୁ ଆବଶ୍ୟକ ସେହି ହିସାବରେ ଆପଣ ଆମେ ନାଟକ ପ୍ରସ୍ତୁତି କରିଥାଉ। ତତ୍ସହିତ ଯାତ୍ରା, ଯାତ୍ରାରେ ଯେଉଁମାନେ ବରିଷ୍ଠ ଏବଂ ଦାମୀ କଳାକାର, ଯେଉଁମାନଙ୍କ ପାଇଁ ଦର୍ଶକଙ୍କର ଭିଡ଼ ଲାଗିଥାଏ, ଆଉ ଯେଉଁମାନେ ଦର୍ଶକଙ୍କର ପସନ୍ଦ ସେହିଭଳି କଳାକାରଙ୍କୁ ନେଇକି ଆମେ ଚୟନ କରିଥାଉ। ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ? ଯାତ୍ରା ଦର୍ଶକଙ୍କ ପାଇଁ କ'ଣ କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଏ ନବବର୍ଷ 2023 ଖଣ୍ଡଗିରି କୁମ୍ଭ ମେଳାରେ ଇଏ ଭୁବନେଶ୍ୱର ଅଞ୍ଚଳର ସାରା ଓଡ଼ିଶାର ଦର୍ଶକମାନଙ୍କୁ ସହିତ ଏ କୁମ୍ଭ ମେଳାର ଦର୍ଶକମାନଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ନବବର୍ଷ 2023 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଏବଂ ମଙ୍ଗଳମୟ ବର୍ଷ ହେଉ। ଆଉ ଦର୍ଶକ ଆମକୁ ଏଇଭଳି ଭାବରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଟିକେ ଟିକେ ଆଶୀର୍ବାଦ ରଖି ଯେମିତି ରଖିଛନ୍ତି ସେଇଭଳିଆ ତାଙ୍କ ହୃଦୟର ସ୍ଥାନ ଦେଇଥାନ୍ତୁ। ଆମେ ଏଇଭଳି ଭାବରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରତ୍ୟେକ ଖଣ୍ଡଗିରି କୁମ୍ଭ ମେଳାରେ ଆସିବ ଏବଂ ଦର୍ଶକମାନଙ୍କୁ ନୂଆ ନୂଆ ଭଲ ଭଲ ବଛା ବଛା କଳାକାରକୁ ନେଇ ପ୍ରସ୍ତୁତି କରିଥିବା ଭଲ ବିଷୟ ନାଟକ ମଞ୍ଚସ୍ଥ କରି ଦର୍ଶକର ହୃଦୟ ଜିଣିବ। ଯାହା ନନା, ଆପଣଙ୍କର ବ୍ୟସ୍ତ ସମୟ ଭିତରୁ ସମୟ ବାହାର କଲେ, ଆଉ ଆପଣଙ୍କ ଅନୁଷ୍ଠାନ ବିଷୟରେ ଦୁଇ ପଦ କହିଲେ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ କଳା, ଜୟ।